ତୁମେ ମୋ ଜୀବନେ ଆସିଲା ପରେ ମୋତେ ଶ୍ରାବଣ ଛୁଇଁଥିଲା, ମୋ ତନୁରେ ବରଷା ବିନ୍ଦୁର ପରଣ ଶିହରଣ ସୃଷ୍ଟି କରିଥିଲା। ତୁମେ ଆସିଲା ପରେ ମୋ ମନ ଆଉ ମୋ ବାରଣ ମାନୁନଥିଲା, ସେ ଖାଲି ଉଡ଼ୁଥିଲା, ଖସୁଥିଲା, ନାଚୁଥିଲା। ଆକାଶ ବୁକୁରେ ଉଡ଼ି ଉଡ଼ି ସାରା ଦୁନିଆଟାକୁ ତାର ବୋଲି ମାନିଥିଲା। ମୋ ପାଦର ଘୁଙ୍ଗୁର ବିନା କାରଣରେ ବାଜି ଉଠୁଥିଲା, କାନର ଝୁମୁକା ବିନା ନିଶାରେ ବି ମତୁଆଲା ହେଉଥିଲା। ଗଭାର ଗଜରା ମୋର ବେଶୀ ବେଶୀ ବାସୁଥିଲା। ତୁମ ପ୍ରଥମ ନଜର କାଳେ ତା ଉପରେ ପଡ଼ିବ, ସେ ପାଇଁ ମୋ ମଥାର ଟିକିଲି ଟିକେ ବେଶୀ ଫୁଲେଇ ହେଉଥିଲା। ବାଁ ଆଖି ମୋର ଫଡ଼କୁଥିଲା, ବୈଶାଖର ରାତିରେ ବି ଦେହ ହାତ ମୋର ଥରୁଥିଲା। ମୁକୁଳା କେଶ ବି ମୋର ପବନର ତନୁରେ ଝୁମୁଥିଲା। ତୁମେ କାଳେ ଛୁଇଁ ନେବ ବୋଲି ମୁହଁ ମୋର ଲାଜରେ ଅଧିକ ନାଲି ଦିଶୁଥିଲା। ତୁମେ ଆସିଥିଲ, ତୁମେ ଛୁଇଁଥିଲ, ତୁମ ନଜର ତୀରରେ ଆଘାତ ବି କରିଥିଲ। ପରିବର୍ତ୍ତନ ଖାଲି ଏତିକି ଥିଲା, ଏଭଳି ଭାଗ୍ୟଶାଳୀ ମୁଁ ନଥିଲି, ଆଉ କିଏ ଥିଲା? ସେସବୁ ମୋ କଳ୍ପନା ଥିଲା। ତୁମ ମନ ଆଉ କାହାର ଥିଲା, ଆଉ ମୋ ମନ ତୁମକୁ ମୋର କହି ନାଚି ବୁଲୁଥିଲା। ସେଥିପାଇଁ ତ କଳ୍ପନା ବି କେତେ ସୁନ୍ଦର। କଳ୍ପନାରେ ହେଉ ପଛେ ମୁହୂର୍ତ୍ତକ ପାଇଁ ତୁମେ ଥିଲ ମୋର, କଳ୍ପନାରେ ମୁଁ ହେଇଥିଲି ତୁମର। କଳ୍ପନା ଭାଙ୍ଗିଲା ପରେ ସବୁଦିନ ହେଇଗଲା ମିଛ, ଅବାସ୍ତବ ଖାଲି ପାଣିର ଗାର। ହେଲେ କଳ୍ପନା ସତରେ ଭାରି ମଧୁର।